ପିଲାମାନେ ଇସୁ ବିଦ୍ୟାର ଦଶମ ଶ୍ରେଣୀର ଏହି ଭୌତ ବିଜ୍ଞାନ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆମେ ବିଦ୍ୟୁତ୍ ସମ୍ବନ୍ଧରେ ଅଧ୍ୟୟନ ଜାରି ରଖିଥିଲେ ଏବଂ ପୂର୍ବ କ୍ଲାସ୍ରେ ଆମେ ବିଦ୍ୟୁତ୍ ସ୍ରୋତ ଏବଂ ତାହାର କେତୋଟି ଗାଣିତିକ ସମାଧାନ ସମ୍ବନ୍ଧରେ ଧାରଣା ମଧ୍ୟ ନେଇଥିଲେ ଏବଂ ଆଜି କ୍ଲାସ୍ରେ ଆମେ ଜାଣିବା ଯେ ଇଲେକ୍ଟ୍ରନ୍ର ବାହିତ ବେଗ କାହାକୁ କୁହାଯାଏ। ଏବଂ ବହିର ଗୋଟେ ଛୋଟିଆ ଟେବୁଲରେ ସେ ଆମେ ଦର୍ଶାଇ ଅଛି। ପିଲାମାନେ ତୁମକୁ କୁହାଗଲା ଯେ ବିଦ୍ୟୁତ୍ ସ୍ରୋତ କହିଲେ ଏକକ ସମୟରେ ପ୍ରବାହିତ ଚାର୍ଜର ପରିମାଣ ଏବଂ ଚାର୍ଜ କାହାକୁ କୁହାଗଲା ନା ଇଲେକ୍ଟ୍ରନ୍କୁ। ଏବେ ଘଟଣା ହେଉଛି ଯଦି ଆମେ ଗୋଟିଏ ଧାତବ ତାର ଆମେ ନେଉଛେ କପର ଆଲୁମିନିୟମ ସିଲଭର ଗୋଲ୍ଡ ଆଇରନ୍ ଯାହା ବି ତୁମେ ନେଉଛ ଏହା ମଧ୍ୟରେ ଆମେ ବିଦ୍ୟୁତ୍ ଚାର୍ଜ ପ୍ରବାହିତ ହେଉଛି ଯଦି ବିଦ୍ୟୁତ୍ ଚାର୍ଜ ପ୍ରବାହିତ ହେଉଛି ତେବେ ସେ ଚାର୍ଜ ବା ଇଲେକ୍ଟ୍ରନ୍ ଏହା ମଧ୍ୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପ୍ରବାହିତ କାହିଁକି ହେଉଛି, କିପରି ହେଉଛି, ତାକୁ କିଏ ସାହାଯ୍ୟ କରୁଛି ବା କିଏ ତାକୁ ଟାଣୁଛି ବା କିଏ ତାକୁ ଠେଲୁଛି, ଏ ସମସ୍ତ ପ୍ରଶ୍ନ ଆମ ମନରେ ଆସିବ ଯେ ଇଲେକ୍ଟ୍ରନ୍ଟି କାହିଁକି ଗୋଟିଏ ସ୍ଥାନ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହେଉଛି, ଏହା କ'ଣ ଏତେ ସହଜ କି ନା। ଏସବୁ ପ୍ରଶ୍ନ ଯଦି ତୁମ ମନରେ ଆସିଲା ତାହେଲେ ତୁମେ ଜାଣିବ ଯେ ଏହା ଇଲେକ୍ଟ୍ରନ୍ର ବାହିତ ବେଗ ବା ଡ୍ରିଫ୍ଟ ଭେଲୋସିଟି ବା ଡ୍ରିଫ୍ଟ ସ୍ପିଡ୍ ସହିତ ଏହାର ସମ୍ପର୍କ ଅଛି। ଏହାକୁ ଭେଲୋସିଟି କୁହାଯାଏ କାରଣ ଏହା ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ହିଁ ଯାଏ, ସେ ଦିଗ ଏବେ ବଦଳିବ ନାହିଁ। ଆଚ୍ଛା ଠିକ୍ ଅଛି, ଡ୍ରିଫ୍ଟ ସ୍ପିଡ୍ ମଧ୍ୟ କୁହାଯାଉଛି, ତାହେଲେ ଏଠି କ'ଣ ଆସିଲା ନା ସାଧାରଣତଃ ଇଲେକ୍ଟ୍ରନ୍ ଯାହା ବିଷୟରେ ଆମେ ଯାହା ଜାଣିଛେ ସେ ଭିତର କକ୍ଷରେ ଯୁଗଳ ଅବସ୍ଥାରେ ଥାଏ ଏବଂ ବାହ୍ୟତମ କକ୍ଷରେ ଏହା ବନ୍ଧରେ ଲାଗିକରି ଥାଏ, ଯେଉଁଠିକି ଯୋଡ଼ିଏ ଅଣୁ ବା ଯୋଡ଼ିଏ ପରମାଣୁକୁ ଧାତୁର ପରସ୍ପର ସହ ଲଗାଇ ରଖେ ଏବଂ ଏହିଭଳି ସଂରଚନା ସୃଷ୍ଟି ହୋଇ ଟୋଟାଲ ଗୋଟିଏ ଧାତୁ ସୃଷ୍ଟି ହୋଇଥାଏ। ତ ସାଧାରଣତଃ ଇଲେକ୍ଟ୍ରନ୍ ମାନେ ଫ୍ରି ନୁହନ୍ତି, ଏମାନେ ନିଜର ନ୍ୟୁକ୍ଲିୟସ୍, ସାଇଡ୍ ନ୍ୟୁକ୍ଲିୟସ୍ ଏବଂ ଚତୁଃପାର୍ଶ୍ୱର ନ୍ୟୁକ୍ଲିୟସ୍ ସହିତ ଆକର୍ଷିତ ଅବସ୍ଥାରେ ଏବଂ ପରସ୍ପର ଇଲେକ୍ଟ୍ରନ୍ ସହିତ ବିକର୍ଷିତ ବା ବିକର୍ଷଣର ପ୍ରଭାବରେ ବାଲାନ୍ସ ହୋଇଥାନ୍ତି। ତାହେଲେ ସେ କ୍ଷେତ୍ରରେ ଯଦି ଆମେ ଏକ ବ୍ୟାଟେରୀ ସଂଯୁକ୍ତ କରୁଛେ ଗୋଟେ ପରିପଥରେ, ତାହେଲେ ଇଲେକ୍ଟ୍ରନ୍ ପ୍ରଭାବ ଘଟୁଛି, ଏଠାରେ ବ୍ୟାଟେରୀ ହିଁ ଆମର ଦାୟୀ ସେ ଇଲେକ୍ଟ୍ରନ୍ ପ୍ରଭାବ ଇଲେକ୍ଟ୍ରନ୍ ପ୍ରଭାବିତ ହେବା ପାଇଁ। ତାହେଲେ ଆମେ ଏକ ବ୍ୟାଟେରୀ ଲଗାଇଦେଲେ କ'ଣ ଇଲେକ୍ଟ୍ରନ୍ ଏତେ ଶୀଘ୍ର ପ୍ରଭାବିତ ହେବ ନା, ଏହାକୁ ତା ଭିତରର ବିଭିନ୍ନ ପରମାଣୁ ଏବଂ ଅନ୍ୟ ଇଲେକ୍ଟ୍ରନ୍ ଯୋଗୁଁ ଗୋଟିଏ ସ୍ୱଚ୍ଛନ୍ଦରେ ଗତି କରିବାର ଅଧିକାର ବା ସ୍ୱଚ୍ଛନ୍ଦରେ ସେ ଗତି କରିବାର ସୁବିଧା ତାକୁ ମିଳିବ ନାହିଁ। ସେ ବହୁତ ଧୀରେ ଗତି କରେ, ବହୁତ ଧୀରେ, କାରଣ ଏତେ ପ୍ରକାରର ବଳ ତା ଉପରେ ଆକର୍ଷଣ ବିକର୍ଷଣ ଉପରେ ତା ଉପରେ ଆମର ଯେଉଁ ପଡ଼ିକି ଥାଏ ଯେ ସେ ତାକୁ ସ୍ୱଚ୍ଛନ୍ଦରେ ଗତି କରିବାକୁ ଦେଇନଥାଏ। ତାହେଲେ ସେ କ୍ଷେତ୍ରରେ ଏହିପରି ଗତିକୁ ହିଁ ତା'ର ବାହିତ ବେଗ କୁହାଯାଏ। ସାଧାରଣତଃ ବାହିତ ବେଗ କେତେ ଜାଣିଛ ପିଲାମାନେ, ଇଲେକ୍ଟ୍ରନ୍ର ବାହିତ ବେଗ ହେଉଛି ଗୋଟେ ମିଲିମିଟର ପର୍ ସେକେଣ୍ଡ। ଗୋଟେ ସେକେଣ୍ଡରେ ଟିକ୍ ହେଲେ ମାତ୍ର ଗୋଟେ ମିଲିମିଟର ସେ ଆମର ଯିବ, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ତୁମର ମନରେ ଆସିବ, ଯଦି ଗୋଟେ ସେକେଣ୍ଡରେ ଗୋଟେ ମିଲିମିଟର ମାତ୍ର ଇଲେକ୍ଟ୍ରନ୍ ଯାଉଛି, ତାହେଲେ ଆମେ ସୁଇଚ୍ଟି ଯଦି ଅନ୍ କରିଦେଉଛେ ତାହେଲେ ସାଙ୍ଗେ ସାଙ୍ଗେ କେମିତି ଆମର ବଲ୍ବଟି ଜଳୁଛି। ଏହାର ଅତି ସହଜ ଉତ୍ତର ମଧ୍ୟ ଅଛି ବୁଝିବା ପାଇଁ ଏବଂ ଅତି କ୍ରିଟିକାଲ ତା'ର ଏକ୍ସପ୍ଲାନେସନ୍ ମଧ୍ୟ ଅଛି, ମାତ୍ର ଏଇଟା ତୁମର ହେଉଛି କ'ଣ ନା ଉପର କ୍ଲାସ୍ ତୁମେ ଏହା ବିଷୟରେ ଅଧିକ ଅଧ୍ୟୟନ କରିବ। ମାତ୍ର ଏବେ ଜାଣିଥାଉ ଯେ ବାହିତ ବେଗ କାହାକୁ କୁହାଯାଏ ଏବଂ ଇଲେକ୍ଟ୍ରନ୍ ବାହିତ ବେଗ ହେଉଛି କେତେ ନା ଗୋଟେ ମିଲିମିଟର ପର୍ ସେକେଣ୍ଡ। ୟା ପରେ ଆମେ ଯିବା ଯେ ଇଲେକ୍ଟ୍ରନ୍ର ପ୍ରଭାବ ପାଇଁ ସାଧାରଣତଃ ପରିପଥରେ କିଏ ଦାୟୀ, ତାହାର ନାଁଟି ହେଉଛି ବିଦ୍ୟୁତ୍ ବିଭବ ବା ବିଦ୍ୟୁତ୍ ବିଭବାନ୍ତର। ତ ଆମେ ଜାଣିବା ଯେ ବିଦ୍ୟୁତ୍ ବିଭବ ଓ ବିଭବାନ୍ତର ସମ୍ବନ୍ଧରେ, ବିଦ୍ୟୁତ୍ ବିଭବ କ'ଣ ଏବଂ ବିଦ୍ୟୁତ୍ ବିଭବାନ୍ତର କ'ଣ। ଆଚ୍ଛା ପିଲାମାନେ ଆମକୁ ଦେଖିବ ସାଧାରଣତଃ ଗୋଟେ ସାଧାରଣ ଉଦାହରଣ ଦେଇ ତୁମ ବହିରେ ଏଇଟା ବୁଝା ମଧ୍ୟ ହୋଇଛି ବା ଆମେ ତ ଜାଣିଛେ ଦେଖିଛେ। ମନେକର ଆମେ ଗୋଟେ ପାତ୍ର ନେବା ଏହିପରି ଏବଂ ୟା ମଝିରେ ମୁଁ ଗୋଟେ କ୍ୟାପ୍ ଦେବି ନଟ୍ ସିଷ୍ଟମ ଭଳିଆ, ଯିଏକି ଆକୁ ଅଲଗା କରି ରଖିଛି। ଏପଟ କାଚ ପାତ୍ରରେ ମୁଁ ପାଣି ନେଇଗଲି ଅଧିକ, ଏପଟେ ନେବି କମ୍, ଏଥିରେ ଜଳ ଅଛି, ତାହେଲେ ଏପଟେ ପାଣିର ସ୍ତର ଅଧିକ ଅଛି, ଏପଟେ ପାଣିର ସ୍ତର କ'ଣ ଅଛି କମ୍ ଅଛି,
ମଙ୍ଗ ଏ ପାତ୍ର ନାଁଟି ହେଉଛି ଏ ଏ ପାତ୍ର ନାଁଟି ହେଉଛି ବି ଏ ଏବଂ ବି ଦୁଇ ଜଳପାତ୍ର ଯିଏକି ପରସ୍ପର ସହିତ ସଂଯୁକ୍ତ ଏବଂ ଏ ପାତ୍ରରେ ଅଧିକ ଜଳ ବି ପାତ୍ରରେ କମ୍ ଜଳ ଅଛି ଯଦି ସେତେବେଳେ ମୁଁ ଏ ପାତ୍ରର ଏ ନଟିକୁ ମୁଁ ଧୀରେ ଧୀରେ ଫିଟେଇବି ତାହେଲେ କ'ଣ ହେବ ନିଶ୍ଚୟ ତୁମେ କହିବ ଯେ ଜଳ ଏରୁ ବିକୁ ପ୍ରବାହିତ ହେବ କାହିଁକି ହେଲା ନା ତୁମକୁ ସାର୍ ଏଠି ଜଳର ପରିମାଣ ଅଧିକା ଅଛି ଏଠି ଜଳ ପରିମାଣ କମ୍ ଅଛି ସେଥିପାଇଁ ଜଳ ଅଧିକରୁ କମ୍କୁ ପ୍ରବାହିତ ହେଲା ତାହେଲେ ଏଠି ଯଦି ଆମେ ଏଇ ଜାଗାରେ ଏଇଟା ୱାନ୍ ନାଁ ଦେବା ୟାକୁ ଦେବା ଟୁ ଏଠି ମୁଁ ୟାକୁ ନାଁ ଦେଉଛି ୱାନ୍ ୟାକୁ ନାଁ ଦେଉଛି ଟୁ ଜଙ୍କସନ୍ଟା ତାହେଲେ ୱାନ୍ରେ ଏ ଜଳର ଚାପ ଏବଂ ଦୁଇ ଜାଗାରେ ଏ ଜଳର ଚାପ ଭିତରେ ପାର୍ଥକ୍ୟ କ'ଣ ଆସିବ ନା ନିଶ୍ଚୟ ୱାନ୍ରେ ଏ ଜଳର ଚାପ ଯାହା ଥିବ ଏବଂ ଦୁଇରେ ଏ ଜଳର ଚାପ ଯାହା ଥିବ ନିଶ୍ଚୟ ଏ ଚାପଟି ଏହାଠାରୁ ଅଧିକ ହେବ ତେଣୁ ୱାନ୍ର ଚାପ ଚାପ ଏକଠାରେ ନିଶ୍ଚୟ ଅଧିକ କାହାଠାରୁ ନା ଚାପ ଦୁଇଠାରେ ତ ଚାପ ଏକଠାରେ ଅଧିକ ହେତୁ ଜଳର ଫ୍ଲୋ କ'ଣ ହେବ ନା ଏକରୁ ଦୁଇ ଆଡ଼କୁ ହେବ ଜଳ ପ୍ରବାହ ଏକରୁ ଦୁଇ ଆଡ଼କୁ ହେବ ତେଣୁ ଚାପର ପାର୍ଥକ୍ୟ ହେତୁ ଜଳ ପ୍ରବାହଟି ଆମର ଘଟୁଛି ଏବଂ କେଉଁ ଯାଏଁ ଯିବ ନା ଯେପର୍ଯ୍ୟନ୍ତ ଦୁଇଟି ଯାକ ଜଳର ସ୍ତର ସମାନ ନ ହୋଇଯାଇଛି ତା'ପରେ ପ୍ରଭାବିତ ହେବ ନାହିଁ ଠିକ୍ ସେହିପରି ଆମର ବିଦ୍ୟୁତ୍ ଚାପର ପାର୍ଥକ୍ୟ ହେତୁ ଇଲେକ୍ଟ୍ରନ୍ ପ୍ରଭାବିତ ହୁଏ ତେଣୁ ଆମେ ମନେ ରଖିବା ଯେ ବିଦ୍ୟୁତ୍ ଚାପର ପାର୍ଥକ୍ୟ ହେତୁ ଆମର ଇଲେକ୍ଟ୍ରନ୍ ପ୍ରଭାବିତ ହୁଏ ଏବଂ ବିଦ୍ୟୁତ୍ ଚାପର ପାର୍ଥକ୍ୟକୁ ବିଦ୍ୟୁତ୍ ବିଭବର ପାର୍ଥକ୍ୟ ବା ବିଭବାନ୍ତର କୁହାଯାଏ ଏଇ ବିଦ୍ୟୁତ୍ ଚାପର ପାର୍ଥକ୍ୟକୁ ହିଁ ଆମର ବିଦ୍ୟୁତ୍ ବିଭବର ପାର୍ଥକ୍ୟ ଏହାକୁ ହିଁ ଆମର ବିଦ୍ୟୁତ୍ ବିଭବର ପାର୍ଥକ୍ୟ ବା ବିଦ୍ୟୁତ୍ ବିଭବାନ୍ତର କୁହାଯାଏ ବିଦ୍ୟୁତ୍ ବିଭବର ପାର୍ଥକ୍ୟ ବା ବିଦ୍ୟୁତ୍ ବିଭବାନ୍ତର କୁହାଗଲା କାହାକୁ ଏଇ ଯେଉଁ ବିଦ୍ୟୁତ୍ ଚାପର ପାର୍ଥକ୍ୟ ତାହେଲେ ଏଇ ଯେଉଁ ବିଦ୍ୟୁତ୍ ବିଭବର ପାର୍ଥକ୍ୟ ୟା ପାଇଁ ଆମର କିଏ ଦାୟୀ ନା ବିଦ୍ୟୁତ୍ ସେଲ୍ ବା ବ୍ୟାଟେରୀ ଯାହାକୁ ଆମେ କହୁଛେ ବିଦ୍ୟୁତ୍ ସେଲ୍ ବା ବ୍ୟାଟେରୀ ହେଉଛି ଏଇ ବିଭବାନ୍ତର ପାଇଁ ଦାୟୀ ତାହେଲେ ସେଲ୍ରେ ଗୋଟେ ସେଲ୍ଟି କାହିଁ ଦାୟୀ ହୁଏ ନା ସେଲ୍ ଭିତରେ ଏକ ରାସାୟନିକ ପ୍ରତିକ୍ରିୟା ଆମର ଚାଲିଥାଏ ସେ ରାସାୟନିକ ପ୍ରତିକ୍ରିୟା ଯେପର୍ଯ୍ୟନ୍ତ ଚାଲୁଥିବ ଆମର ବିଦ୍ୟୁତ୍ ବିଭବ ଆମର ବ୍ୟାଟେରୀର ଦୁଇ ପ୍ରାନ୍ତ ମଧ୍ୟରେ ବିଦ୍ୟୁତ୍ ବିଭବାନ୍ତର ସୃଷ୍ଟି ହୋଇଥିବ ମନେକର ପିଲାମାନେ ଯୋଡ଼େ ଦୌଡ଼ି ଅଛି ସ୍ଥିର ଅବସ୍ଥାରେ ଦୁଇ ଦୌଡ଼ି ଏମିତି ଥୁଆ ହେଇଛି ଏମାନଙ୍କ ଭିତରେ କୌଣସି ଇଣ୍ଟରାକ୍ସନ୍ ହେଉ ନାହିଁ ମନେକର ଏମାନଙ୍କୁ ମୋ ସହିତ ଯୋଡ଼ାଯାଇଛି ଏ ଦୁଇଟି ଗୋଟେ ପରିପଥର ଦୁଇଟି ପ୍ରାନ୍ତ ଗୋଟେ କଳା ଗୋଟେ ନେଇଛି ଆମର ନୀଳ ବ୍ଲୁ ଏ ଦୁଇଟି ଆମ ପ୍ରାନ୍ତ ସ୍ଥିର ଅଛନ୍ତି ମନେକର ଧର ମୁଁ ଏକ ସେଲ୍ ଯଦି ମୋର କିଛି ଗୋଟେ ଏକ୍ସାଇଟମେଣ୍ଟ ଥିବ ତାହେଲେ ମୁଁ କ'ଣ କରିବି ଦୁଇଟି ପ୍ରାନ୍ତ ଧରି ହଲେଇଲି ତେଣୁ ଏଇ ହଲେଇବା ଦ୍ୱାରା ଭାବ ଯେ ୟାଙ୍କ ଭିତରେ କିଛି ଗୋଟେ କାର୍ଯ୍ୟ ସାଧିତ ହେଲା ଯଦି ମୁଁ ସ୍ଥିର ରହିବି ତାହେଲେ ଦୁଇଟି ପ୍ରାନ୍ତ ମଧ୍ୟ ସ୍ଥିର ରହିବି କିଛି କାର୍ଯ୍ୟ ସାଧିତ ହେବ ନାହିଁ ତାହେଲେ ସେଲ୍ ହେଉଛି ଆମ ସେଇଭଳି ଏକ ଉତ୍ସ ଯିଏକି ଏକ ବିଦ୍ୟୁତ୍ ପରିପଥରେ ସେ ବିଭବାନ୍ତର ସୃଷ୍ଟିର କାରଣ ହୋଇଥାଏ କାହିଁକି ନା ସେ ସେଲ୍ ନିଜରି ଭିତରେ ଏକ ରାସାୟନିକ ପ୍ରତିକ୍ରିୟା ଘଟେ ଏହାର ଦୁଇ ପ୍ରାନ୍ତରେ ସେଲ୍ର ଦୁଇ ପ୍ରାନ୍ତରେ ବିଦ୍ୟୁତ୍ ବିଭବାନ୍ତର ସୃଷ୍ଟି ହୋଇଥାଏ ତେଣୁ ସେହି ବିଭବାନ୍ତରକୁ ଆମେ ପରିପଥର ଯେଉଁ ଯେତେବେଳେ ଦୁଇଟି ଅଗ୍ରସର ସଂଯୁକ୍ତ କରିବା ସେମାନଙ୍କ ମଧ୍ୟ ବିଭବାନ୍ତର ସୃଷ୍ଟି ହେବ ତ ଆସି ଚାହିଁବ ଯେ ସେ ବିଭବାନ୍ତରଟି ଶୀଘ୍ର ନର୍ମାଲ୍ ହେଇ ସେ ସ୍ଥିର ହୋଇଯାଉ ଏଇଟା ହେଉଛି ଗୋଟେ ପ୍ରତ୍ୟେକ ରାସାୟନିକ ପ୍ରତିକ୍ରିୟାର ଏକ କ'ଣ ପ୍ରକୃତି ଯେ ସେମାନେ ଯେତେବେଳେ ଚାନ୍ସ ପାଇବେ ନର୍ମାଲ୍ ହେବା ପାଇଁ ଚେଷ୍ଟା କରିବେ ବ୍ୟାଟେରୀ ମଧ୍ୟ ଚାହିଁବ ସ୍ଥିର ହୋଇଯିବା ପାଇଁ ଯେତେ ଶୀଘ୍ର ପାଉଛି କାରଣ ଦେଖିବ ତୁମେ ଯଦି ବ୍ୟାଟେରୀ ଏମିତି ବହୁତ ଦିନ ରଖିବି ଦେଲେ ତା ଭିତରେ ବ୍ୟାଟେରୀର କେବେ ଶକ୍ତି ମନକୁ ସେମିତି ସଞ୍ଚିତ ହୋଇକି ରହିବ ନାହିଁ ସେ ଧୀରେ ଧୀରେ ମନ ମଧ୍ୟ ବ୍ୟାଟେରୀ ତା'ର ନଷ୍ଟ ହୋଇଯାଏ ଏକ୍ସପାରି ଡେଟ୍ ଥାଏ ତ ଛାଡ଼ ପିଲାମାନେ ଆମେ ସିଆଡ଼େ ଯିବାନି ତାହେଲେ ହେଉଛି ନା ବିଦ୍ୟୁତ୍ ସ୍ରୋତକୁ ନିରନ୍ତର ଚାଲୁ ରଖିବା ପାଇଁ ସେଲ୍କୁ ନିଜର ରାସାୟନିକ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ ଏବଂ ଚାର୍ଜର ସ୍ଥାନାନ୍ତରଣ ପାଇଁ ଏଇ ଯେଉଁ ସେ ରାସାୟନିକ ଶକ୍ତି ଖର୍ଚ୍ଚ କଲା ଏଇଟା କେଉଁଥିରେ ଆମର ବିନିଯୋଗ ହେଲା ନା ଚାର୍ଜ ସ୍ଥାନାନ୍ତରଣ ଗୋଟେ ପଟେ ଅଧିକ ଚାର୍ଜ ଆଉ ଗୋଟେ ପଟେ କମ୍ ଚାର୍ଜ ତାହେଲେ ଚାର୍ଜ ସ୍ଥାନାନ୍ତରଣ ଘଟୁଛି ଅଧିକରୁ କମ୍ ତାହେଲେ ଯେଉଁ ଚାର୍ଜ ସ୍ଥାନାନ୍ତରଣ ପାଇଁ ଯେଉଁ କାର୍ଯ୍ୟ ବା ୱାର୍କ ଆମର ଆବଶ୍ୟକତା ପଡ଼େ
ताहा एही रासायनिक शक्ति रु ही मिले। ए रासायनिक शक्ति जो रासायनिक जो प्रतिक्रिया चले से जो शक्ति आम निर्गत हुए जहाद्वारा पाए कि विभवांतर आसे से विभवांतर में विद्युत इलेक्ट्रॉन को स्थानांतरण करने जो कार्य से रासायनिक प्रतिक्रिया शक्ति रु ही आम पाई था जहाँफल कि सी स्थानांतरित हुए किए इलेक्ट्रॉन टी स्थानांतरित हुए एवं दुईटा बिंदु मध्य विभवांतर से दुई बिंदु मध्य एकक परिमाणर चार स्थानांतरण होता कार्य परिमाण सह समान। तो पिला भलसे शुण दुईटी बिंदु मध्य विभवांतर से दुई बिंदु मध्य से दुईटा बिंदु मध्य एकक परिमाणर चार्जर स्थानांतर होता कार्य परिमाण सहित समान। तेणु यही विभवांतर संबंधी जब लिखा जावा विद्युत विभवांतर होची हमर कौन ना भी भी बोली सिंबलाइज करा जाए तो आसा कौन भी इज इक्वल टू डब्ल्यू बाय क्यू एकक चार्ज स्थानांतरण होता कार्यर परिमाण एकक चार्ज स्थानांतरण होता कार्यर परिमाण होची हमर कौन विद्युत विभवांतर विद्युत विभव बा वोल्ट दायी ये वोल्ट हूँ बी ए भीटी होची हमर एक एसआई एकक सब एसआई एकक आम व्यवहार करवा वोल्ट विद्युत विभवांतर पर जो विद्युत विभवांतर मापिया कौन लगे दरकार मेरे ना ये जो उपकरण जमीन आम आंपियर मापुले क्यों थे आमिटर से यार हूँ वोल्ट मीटर यार हूँ वोल्ट मीटर एवं वोल्ट मीटर से आमिटर केमी ना धाड़ी में पंक्ति संयुक्त होता एटी वोल्टर केमती हम ना परिपथर समांतर संयुक्त है ये समांतर संयुक्त है जो भोल्ट शब्दी आलसांड्रो भोल्टा नाम अनुसार नामित से हूँ किए बोर्ड देख आलसांड्रो भोल्टा मन रखी एवं ये आसला भोल्ट ये भोल्टर आम जो आसला गोटे वर्क आउट गोटे चार्ज ये वर्क एसआई एकक हो जूल चार्ज आम जानते हूँ कूलम तले वन वोल्ट कहले वन जूल पर कूलम गोटे कूलम चार्ज स्थानांतर पर जदि आमको एक जूल एक कूलम चार्जर स्थानांतर पर जदि एक जूल कार्य संपादन करिबाकु पड़े हला ताहले ताकु हम कौन कह एक वोल्ट बोली कुहा जीव तेणु एक कूलम वन जूल पर कूलम कौन कही पार ना एक वोल्ट तेणु एक कूलम चार्ज जदि स्थानांतर करने को आमको एक जूल कार्य संपादन करने पड़ी तेल से क्षेत्र में आमर से एक वोल्ट हिसाब से निजी एवं क्यों मैं वोल्ट मीटर मपा जाए और कौन कराए ना वोल्ट मीटर टी परिवर्तन एक समांतर संयोग कराए आम पंक्ति संयोग समान संयोग आगू पढ़ा तेल देखिया गोटे दुईट प्रश्न नहीं आम तरह समाधान जो कर चेषा करवा बहुत पिला भलसे पढ़व शुणला भिडटी को भलसे तुम बही में या पढ़ाप चेषा कर कारण यू शुणी गोटे थर बुझ सारापर तुम बही मन दे पढ़ाई चेषा कर तो निश्चय भलसे बुझीज मन तुम प्रश्न गोटे जे दुईट बिंदु मध्य मन दुईट बिंदु मध्य विभवांतर मनकर दुईट बिंदु मध्य विभवांतर हो 9 वोल्ट 9 वोल्ट एवं ता मध्य 3 कूलम चार्ज स्थानांतर दरकार पड़ी एवं ता मध्य 3 कूलम चार्ज स्थानांतर तुम्हारे होट कौ शुणी ताहले ये 3 कूलम चार्ज स्थानांतर पर आमको दरकार पड़ा कार्य परिमाण डब्ल्यू केते डब्ल्यू हूँ केते तो दुईटा बिंदु मध्य विभवांतर हो 9 वोल्ट 9 वोल्ट
तीन कुलम चार स्थान रहा दरकार तो पचार कार्य परिमाणटा के आम यार आंसर काढ़ा जावा आप दत्त हूँ कौन विद्युत विभाग लिखी तेल भि हूँ 9 वोल्ट विद्युत विभाग बात लिखिपर जो विद्युत विभाग लिखिपर पूरा एमतीका जे विद्युत विभवांतर 9 वोल्ट चार्ज परिमाण स्थानांतरित होता स्थानांतरित चार्जर परिमाण क्यू हूँ 3 कुलम ताले दरकार पड़ुवा दरकार पड़ुवा कार्य डब्ल्यू के पचार भि क्यू डब्ल्यू भर संपर्क कौन जानते सूत्रटे कौन जानते सूत्रटे हूँ कौन जे भि इज इक्वल टू डब्ल्यू बाय क्यू जानी तेल ए पचार डब्ल्यू तेल डब्ल्यू इज इक्वल टू भि इंटु क्यू भलसे मार्कर ये भोल्टर अच्छे कुलम अच्छे एकक कौन से परिवर्तन आवश्यकता ना तो कौन लिखिपर भि हूँ 9 वोल्ट क्यू हूँ 3 कुलम नतरिक 27 बाहर कर डब्ल्यू डब्ल्यू एक कौन जानते एस आई एक तार हूँ जूल तो 27 जूल हूँ आंसर तो 27 जूल कार्य संपादन करने पड़े कौन पर ना 9 वोल्ट विद्युत विभाग में 3 कुलम चार्ज स्थानांतरण आमको 27 जूल कार्य समाधान करने पड़ो सी पीला आज छोटिया टी जदि 12 वोल्टर गोटे बैटेरी नहीं 12 वोल्ट भि हूँ 12 वोल्ट गोटे बैटेरी आम नहीं 12 वोल्टर गोटे बैटेरी जदि 1 कुलम चार्ज प्रभावित हुए जदि 1 कुलम चार्ज प्रभावित हुए तो आम के कार्य समाधान कराया पड़ो के कार्य डब्ल्यू से एक भि क्यू हेल्ले 12 × 1 12 जूल मैंने 12 वोल्ट बैटेरी 1 कुलम चार्ज स्थानाई तुम कैसे दरकार ना 12 जूल कार्य समाधान हाँ दरकार 1 कुलम चार्ज पे जान 6.25 टाइम करते 10^18 मैंने 6.25 × 10^18 इलेक्ट्रोन स्थानांतरण कम जो ए गोटे कुलम चार्ज स्थानांतरण अर्थात 6.25 × 10^18 टी इलेक्ट्रोन स्थानांतरित हो 12 वोल्ट विभवांतर तेल के कार्यर आवश्यकता अच्छे ना मिनिमम 12 जूल कार्य समाधान हो यार अधिक उपयुक्त आम धीरे धीरे आगे पढ़ा नेक्स्ट अध्याय मानक ठीक अच्छे पे तेल ये हूँ कौन ना बर्तन गोटे धारणा पाईगले जो विभवांतर कौन केमी आम विभिन्न गाणितिक समाधान आम इतने करपर तो भलसे पढ़व और धारणाटी नेक्स्ट क्लास आम अधिक जाना ठीक अच्छे पे आज ये धन्यवाद।